ପାଠ କରିଥିଲେ ପାଠ ପଢ଼ି ଚାକିରି କରିବେ, ଏବେ ବାହାରୁନି ପଦବୀ, ବସିଛନ୍ତି ଘରେ। ଶେଷରେ ମଣିଷକୁ ନୂଆ ଜନ୍ମ ଦେଉଥିବା ଡାକ୍ତର ବି କଲେ ପ୍ରତିବାଦ। ଖରାରେ ରୋଗୀ ସେବା କରୁଛନ୍ତି ଡାକ୍ତର। ଆୟୁଷ ଅଧୀନସ୍ଥ ହୋମିଓପାଥି ଓ ଆୟୁର୍ବେଦ ଡାକ୍ତରଙ୍କ ଆନ୍ଦୋଳନ। ଦୀର୍ଘ 21 ବର୍ଷ ଧରି ରାଜ୍ୟରେ ସୃଷ୍ଟି ହେଉନି ନୂଆ ପଦବୀ। ହୋମିଓପାଥି ପାଠ ପଢ଼ି ଘରେ ବେକାର ବସୁଛନ୍ତି ଛାତ୍ରଛାତ୍ରୀ। ବିନା ଚାକିରିରେ ବଢ଼ୁଛି ମାନସିକ ଯନ୍ତ୍ରଣା। ଗତ 25 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସଂଘ ଦେଇଥିଲା ଚେତାବନୀ। 31 ତାରିଖ ସୁଦ୍ଧା ରାଜ୍ୟ ସରକାର ନୂଆ ପଦବୀ ସୃଷ୍ଟି ନକଲେ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ଚେତାବନୀ ଦେଇଥିଲେ, କିନ୍ତୁ 7 ଦିନ ଭିତରେ କୌଣସି ଚିଠିର ରିପ୍ଲାଏ ନ ଆସିବାରୁ ଆଜି ପୁଣି ଆନ୍ଦୋଳନ। ହାତରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ ନିଜ କର୍ତ୍ତବ୍ୟ ଅର୍ଥାତ୍ ରୋଗୀ ସେବା ମଧ୍ୟ ଜାରି ରଖିଛନ୍ତି। ଆମେ ବହୁତ ପ୍ରକାର ରୋଗକୁ ଭଲ କରିପାରୁଛୁ। ପେସେଣ୍ଟ ମାନେ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି, ପେସେଣ୍ଟ ମାନେ ବି ଆସୁଛନ୍ତି। ସୋରିଆସିସ୍ ରୋଗ ହଉ, କ୍ୟାନ୍ସର ଭଳିଆ ରୋଗ ହଉ, ସର୍ଜିକାଲ କେସ୍ ହଉ, ଯେଉଁଟାକ ସର୍ଜରୀ କରି ବହୁତ ହଇରାଣ ହେବାକୁ ପଡ଼ୁଛି କିମ୍ବା ପଇସା ଦେବାକୁ ପଡ଼ୁଛି, ସେଇଟା ବି ଆମେ ଟ୍ରିଟମେଣ୍ଟ କରୁଛୁ। ମୁଁ ସରକାରଙ୍କୁ ଗୋଟେ ରଖି କହିବା ପାଇଁ ଚାହୁଁଛି, ସବୁ ସାଇନ୍ସର ଇମ୍ପୋର୍ଟାନ୍ସ ଅଛି। ଆପଣ ଯଦି ହେଲ୍ଥର ଇଣ୍ଡିସେସ୍କୁ ଗୋଟେ ଉଠାଇବା ପାଇଁ ଚାହୁଁଛନ୍ତି ତ ତିନିଟାକ ପାଥିର ଇମ୍ପୋର୍ଟାନ୍ସ ଅଛି। ସମସ୍ତଙ୍କର ସ୍କୋପ୍ ଆଣ୍ଡ ଲିମିଟେସନ୍ ଅଛି। ଷ୍ଟିଲ୍ ଆପଣ ଦେଖିପାରିବେ ଆମ ପେସେଣ୍ଟ ପାଖରେ ଆୟୁଷ ଯେଉଁ ଏମ୍ସର ବି ରେଫରେନ୍ସ ପେସେଣ୍ଟ ଆସୁଛନ୍ତି, ସେମାନେ ଆସିକି ଆମଠୁ ବି ଟ୍ରିଟମେଣ୍ଟ ନେଉଛନ୍ତି। ସେମିତି କିଛି ଡିଷ୍ଟିଙ୍ଗୁଇଶ୍ ନାହିଁ ଯେ ଏମାନେ ଏଇ କାମଟା କରିପାରିବେନି କି କରିପାରିବେନି, ସେମିତି କିଛି ନାହିଁ। ଏତେ ପାତର ଅନ୍ତର କରୁଛନ୍ତି ଯେ ଆମକୁ ଏଭଳି ଏବେ ଫିଲ୍ ହେଲାଣି ଯେମିତି ସରକାର ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା ସବୁ ଭତ୍ତା ରଖିଛି। କ'ଣ ଆୟୁଷ ଡାକ୍ତରମାନଙ୍କୁ କ'ଣ ଭତ୍ତା ଦେବାର ତାଙ୍କର ପ୍ଲାନିଂ ରଖିଛନ୍ତି କି? ରାଜ୍ୟରେ 4.5 କୋଟି ଲୋକ, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ କଥା ବୁଝିବାକୁ ମାତ୍ର 1,179 ଡାକ୍ତର। ଏହାର ଅର୍ଥ 3,70,654 ଜଣ ରୋଗୀଙ୍କ ପାଇଁ ଜଣେ ଡାକ୍ତର। ରୋଗୀ ସେବା କରିବା ଅସମ୍ଭବ, ତେଣୁ 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିଯୁକ୍ତି ଦିଅନ୍ତୁ ସରକାର। ଏହାଛଡ଼ା ପ୍ରତିବର୍ଷ 100ଟି ପୋଷ୍ଟ ରାଜ୍ୟ ସରକାର ବାହାର କରନ୍ତୁ ବୋଲି ଦାବି କରିଛନ୍ତି ଏମାନେ। ଆସନ୍ତା 31 ତାରିଖ ସୁଦ୍ଧା ରାଜ୍ୟ ସରକାର ଏ ବାବଦରେ କୌଣସି ବିଚାର ନ କଲେ ରାଜ୍ୟର 7ଟି ମହାବିଦ୍ୟାଳୟକୁ ବନ୍ଦ କରି ଧାରଣା କରିବେ ଆସୋସିଏସନ୍। କମ୍ପାରିଟିଭଲି MBBS ମାନଙ୍କୁ ଏଲୋପାଥିକୁ ଯେତିକି ଅପରଚ୍ୟୁନିଟି ମିଳୁଛି ସେତିକି ସେମ୍ ଅପରଚ୍ୟୁନିଟି ଆୟୁଷ ମେଡିସିନ୍କୁ ମିଳୁନି। ଏଇଠି ଏତେ ରୋଗୀ ଆସୁଛନ୍ତି, କେଉଁଠୁ କେଉଁଠୁ ଆସୁଛନ୍ତି ଆମେ ଜାଣିଛୁ, କହୁଛନ୍ତି ଏଇଠୁ ଆମେ ଆସୁଛୁ ସେଇଠୁ ଆସୁଛୁ, ସେଇଠି କାହିଁକି ସୁବିଧା ନାହିଁ? ଯଦି ଆମର ମାନେ ଗୋଟେ ପିସ୍ଫୁଲି ଯଦି ଆମର ସମସ୍ୟାର ସର୍ଟ ଆଉଟ୍ ନ ହୋଇପାରେ ତ ଅବଭିଅସ୍ଲି ଆମର ଏଜୁକେସନ୍ ବହୁତ ଆଗକୁ ଯିବ ଆଉ ଏମିତି ହିଁ ଚାଲି ରହିବ। ତେବେ ଅପେକ୍ଷା, ରାଜ୍ୟ ସରକାର କେବେ ନୂଆ ପଦବୀ ସୃଷ୍ଟି କରୁଛନ୍ତି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରତ ଦାସଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।